ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଲ୍ଡ ଓଡ଼ିଆ ବିଶ୍ୱଜିତକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ଅନୁସାରେ, ଗୌରା ଗୀତ ରିଲିଜ୍ ହେବା ପୂର୍ବରୁ ହିଁ ଚାଲିଗଲେ ପିଣ୍ଟୁ। ତେବେ ଓଡ଼ିଶାର ଜଣେ ଭର୍ସାଟାଇଲ୍ କଳାକାର ପିଣ୍ଟୁ ନନ୍ଦଙ୍କର ନିକଟ ଅତୀତରେ ବିୟୋଗ ଘଟିଛି। ତେବେ ଏହାରି ମାଧ୍ୟମରେ ପିଣ୍ଟୁ ନନ୍ଦଙ୍କର ଶେଷ ଆଲବମ୍ ଗୀତ ଗୌରା ଗୀତରେ ରିଲିଜ୍ ହୋଇଯାଇଛି। ତେବେ କିନ୍ତୁ ଗୌରା ଗୀତଟିକୁ ଦେଖିବା ପାଇଁ ବା ଶୁଣିବା ପାଇଁ ଆଉ ନାହାନ୍ତି, ଅର୍ଥାତ୍ ପିଣ୍ଟୁ ନନ୍ଦ ଆଉ ଏ ଜଗତରେ ନାହାନ୍ତି। ପିଣ୍ଟୁ ନନ୍ଦ ଏପରି ଏକ କଳାକାର ଥିଲେ, ଯେଉଁଟା ସେ କେବେ ବି ଆଉ ଫେରିକି ଆସିପାରିବେ ନାହିଁ। ତେବେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ପ୍ରଥମେ କୋଇଲି ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ। ତାପରେ ଏ ଆଲବମ୍ ଜଗତରେ ପାଦ ଦେଇଥିଲେ। ତେବେ ଏ ଗୌରା ଆଲବମ୍ ଗୀତରେ ପିଣ୍ଟୁ ନନ୍ଦଙ୍କ ବହୁତ ଲୋକପ୍ରିୟତା ମିଳିପାରିଥିଲା। ତେବେ ସେଇଠାରୁ ହିଁ ପିଣ୍ଟୁ ନନ୍ଦ ଅଭିନୟ କ୍ୟାରିୟର ଆରମ୍ଭ କରି ସେ କେବେ ବି ଆଉ ପଛକୁ ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ସୁନ୍ଦର ସୁନ୍ଦର ଅଭିନୟ ମାଧ୍ୟମରେ ଓଡ଼ିଶା ଦର୍ଶକଙ୍କୁ ବାନ୍ଧି ପାରି ରଖିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କର ଏ ଗୌରା ଆଲବମ୍ ବହୁତ କିଛି ପୂର୍ବରୁ ଆଲବମ୍ ଇଣ୍ଡଷ୍ଟ୍ରିରେ ପୁରା ସୁପର ହିଟ୍ ହୋଇକି ମାର୍କେଟ ନେଇଥିଲା। ତେବେ ସେହି ଗୀତରେ ଟାଇଟେଲକୁ ବ୍ୟବହାର କରି ପୁଣି ଆଉଥରେ ଏକ ଗୌରା ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ହେଲେ ଏଥିରେ ଗୌରା ମାଉଁସ ଖାଇବା କଥା କିମ୍ବା ଗୋରସ ପିଇବା କଥା ନଥିଲା। ଏହି ଗୀତରେ ଗୌରା କିପରି କଳିଯୁଗରେ ପ୍ରେମ, ସେହି ସବୁ ଉପରେ ବର୍ଣ୍ଣିତ କରି ଏହି ଗୀତଟି ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ଗୀତଟି ଅଭିଜିତ ମଜୁମଦାର ଗାଇବା ପରେ ପିଣ୍ଟୁ ନନ୍ଦଙ୍କର ମଝିରେ ମଝିରେ ମଜାଳିଆ କଥା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଗୀତ ରିଲିଜ୍ ହେବା ପୂର୍ବରୁ ହିଁ ପିଣ୍ଟୁ ନନ୍ଦଙ୍କର ପରଲୋକ ଘଟିଯାଇଛି। ତେବେ ଏହି ଗୀତ ରିଲିଜ୍ ହେବା ପରେ ବହୁ ଲୋକଙ୍କର ଏହି ଗୀତକୁ ନେଇ ଭଲ ପାଇବା ମଧ୍ୟ ମିଳି ଚାଲିଛି। ଏହି ଗୀତଟି ପୋଷ୍ଟ ଆପଣଙ୍କୁ ଭଲ ଲାଗିଥିଲେ, ତେବେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।